이 바로 ଆସିକି ମୋବାଇଲରେ ବାଜିଲା। ମାଛ କିଣିକି ଖାଇବାର ଯୋଉ ମଜା କିନ୍ତୁ ମାଛ ଧରିକି ଖାଇବା ତାର ଡବଲ ମଜା। ତ ଆଜି ହେଉଛି ରବିବାର ଆଉ ମାନେ ଆଜି ସକାଳୁ ସକାଳୁ ଯେଉଁ ଭଳିଆ ବର୍ଷା ପକେଇଛି ପୁରା 4:30ରୁ ବର୍ଷା ଲାଗିଲା ଯେ ସରିଲା 7ଟାରେ। ଆଉ ବର୍ତ୍ତମାନ ଟାଇମ୍ ହେଇଯିବଣି 7:30। ଆଉ ମୁଁ ମାନେ ବର୍ଷାରେ ତ ନିଦ ଲାଗେ ପ୍ରବଳ, ମାନେ ଅଲଗା ପ୍ରକାର ନିଦ ଲାଗେ। ମୁଁ ଶୋଇଥିଲି, ମୋତେ ପିଲୁ ଭାଇ ଯାଇକି ଡାକିଲା, କହିଲା ଯିବା ମାଛ ମାରିବାକୁ। ମୁଁ କହିଲି ଯାହା ହଉ ବର୍ଷା ପାଗ ହେଇଛି ତାର ଯିବା, ଟିକେ ମାଛ ଧରିକି ଆସିଲେ ମାଛ ଭଜାକୁ ପଖାଳ ଯେଉଁ ଟେଷ୍ଟ ଆଉ କେଉଁଠି ନାହିଁ। ତ ସେଥିପାଇଁ ମୁଁ ଚାଲିଲି, ବର୍ତ୍ତମାନ ଆମେ ଯାଉଛୁ ମାଛ ଧରିବାକୁ। ଆଉ ବର୍ଷାଟା ତ ହେଇଛି, ତ ମୌସମଟା ଦେଖିପାରୁଥିବେ ପୁରା ବୋବାଲ ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି ଯିବାକୁ। ମାନେ ବର୍ତ୍ତମାନ ଚାଲି ଯାଉଛି ଜାଗା ମୁଣ୍ଡରେ ଦେଖିବା କେମିତି କ'ଣ ଆମର ମାନେ ମାଛ ବାହାରୁଛନ୍ତି ନା ନାହାନ୍ତି, ତା ଆଗକୁ ଗଲେ ଜଣାପଡ଼ିବ। ଓ ଭାଇ ଭିଉ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି ଭିଉ, ପୁରା ନୀଳ ଆକାଶକୁ ଅଲଗା ପ୍ରକାର ଲାଗୁଛି। ତ ମୋ ପଛରେ ଦେଖିପାରୁଥିବେ ଯେଉଁ ଅଛି ଫାଷ୍ଟ ସିଏ ହେଉଛି ପିଲୁ ଭାଇ, ତା ପଛରେ ଗୋଟେ ମାନସ ଭାଇ, ତା ପଛରେ ଆଉ ଗୋଟେ ମାନସ ଭାଇ। ଆରେ କଣ ଉପରକୁ ଉଣ୍ଡିକି ଯାଉଛୁ? ବିଶ୍ୱାସ କରେ ଆକାଶଟା ଏତେ ବୋବାଲ ଲାଗୁଛି, ମାନେ ତ ତଳକୁ ଯିବ ଉଣ୍ଡିକି ଯାଉ ଇଚ୍ଛା ହଉନି, ବୋବାଲ ଲାଗୁଛି। ତାହେଲେ କାହିଁକି ଯୋଉ ପବନଟା ହଉଛି ମନ କିଣି ଦଉଛି। ମାନସ ଭାଇର ତାର ପୁରୁଣା ବିତକୁ ନେଇଯିବନି, ଯେଉଁ ବିଲରେ ଦେଖିଲା ବିରି ଛୁଇଁ ହେଇଠି ପେଟେଇ ପଇଲା। ହାଲକା ହାଲକା ଖରା ବି ହେଲାଣି, ଖରାଟା ଏତେ ଜଣାପଡ଼ୁନି, ମାନେ କାଟୁନି ଖରାଟା, କିନ୍ତୁ ବହୁତ ମସ୍ତ ଲାଗୁଛି ଖରାଟା। ଦେଖିପାରୁଥିବେ ଭିଉ ତ ପୁରା ଅଲଗା ପ୍ରକାର। ପଛରେ ମାନସ ଭାଇ ଚାଲି ଯାଉଛି, ତା ଗୋଡ଼ରେ ପଙ୍କ ଲାଗିଯାଇଛି ଯେ ସେ ଛଡ଼େଇ ଯାଉଛି ବାଟଯାକ। ଏ ଯେଉଁ ବିଲରେ ପଙ୍କ ଗୁରା ହେଇଯାଇଛି, ସେଇ ବର୍ଷାଟା ଯେଉଁ ହେଇଥିଲା ସେଥିପାଇଁ ପଙ୍କ ହେଇଯାଇଛି, ଗୋଡ଼ ଲାଗି ଯାଉଛି। ଇ ବାଳ ଆସିକି ମୋବାଇଲରେ ବାଜିଲା ନା। ଆଉ ଝାଡ଼ା ତତେ ଲାଗୁଛି ଯଦି ଯା, ମୁଁ କ୍ୟାମେରାରେ ଉଠେଇବିନି ଯା। ଖଣ୍ଡପଡ଼ା ହଁ ପାଖାପାଖି ହେଇଯିବ ତ। ତ ବର୍ତ୍ତମାନ ଆସିକି ଜାଗା ମୁଣ୍ଡରେ ପାଇଗଲୁଣି। ଆଉ ଦେଖିପାରୁଥିବେ ସେଇଠି ଯେଉଁ ଜାଗାଟା ଅଛି ଆମର, ସେଇଠି ଯିବୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆସିକି ଜାଗା ମୁଣ୍ଡରେ ପାଇଗଲୁଣି। ସେଇ ଜାଗାଟା ହେଉଛି ଆମର ମେନ୍ ପଏଣ୍ଟଟା, ଯେଉଁଠି ମାଛ ଧରା ହେବ। ଏଇଠୁ ଆମେ ଆସିକି 4 ଥର ମାଛ ଧରି ସାରିଲୁଣି, ତଥାପି ମାଛ ବାହାରୁଛନ୍ତି। ଏଇଠି ଗୋଟେ କଣାଟେ ଅଛି, ସେପଟକୁ ସବୁ ମାଛ ପଳାଉଛନ୍ତି, ତ ଏଇ କଣାଟା ମୁଜା ହେଉଛି ମଶାରି ଦେଇକି। କେଡ଼େ ବଡ଼ ମାଛ ଟିକିରେ।
मन बाहर दुख होगा कारण से जो बड़ बाड़ियाटा तो धरी पार्लुनि आम कहीं माने बर्तमान जल्दी सकाल आसुरी खरा है अधिक जोर तो खरा हेल्ले माछ बाहर था तो पानी ठंडा अच्छी कारण वर्षाटा हो आज तो से माछरा सब माने तलू पलैसे मशारी आसुना माछ तो आगे आ गए पोखरी अच्छी तो से पोखरीटा जाऊँ से पोखरी धर माछ बर्तमान फाइनाल आसिक पोखरी पाइगलुनि बैक कैमेरा करके देखुची ये हूँ से आम पोखरीटा आम ये दी जन रेडी हो गले मशा धरिकी प्रवेश कलानी पोखरी को मानस भाई कैमेरा करे मुझे पशि हाँ देखी हाँ रे ये खाली चौपुटिया जाए आस खाली चुंगुड़ी बा खाली चुंगुड़ी कहीं कौन केते मास लगे सब दल भर थे दल भर सब जाक धरा तो गाई देखी पारे गोटे थरक एत चुंगुड़ी आसले हेरी सुन देखा गाइज बता आम माछ धरचु कि देखुन दर्शक केते आसले हेरी से गुड़ा दर्शक बही पानी भितर खाली दल लगुच बोपाल खाली चुंगुड़ी रे खाली चुंगुड़ी गाइज माने सेटार एते भी किसी खास माछ बाहर कि जी बाहर पूरा ढेर माने पखाड़ भातटा उड़ो कि जी बाहर तो बर्तमान मोर माछ भाग बंटा चली जहाँ जी पड़ो खुशी नहीं जीव माछ किणी खाइबार जो मजा कि माछ धरिक खाइबार तार डबल मजा ना नेट भिड छाड़ छाड़ा हमारे यूट्यूब रे छाड़ नियम कि कौटा नौ कौटा तू नहीं जा पिन कोड 7